ଆଜି ବନେଇବା ଆମେ କାବୁଲି ବଟରେ ଛୋଲେ। ବହୁତ ଟେଷ୍ଟି ଆଉ କମ୍ ସମୟରେ ହେଇଯିବ। ବହୁତ ତେଲ ମସଲା ମଧ୍ୟ ପଡ଼ିବନି। ଏହାକୁ ବନେଇବାକୁ ହେଲେ ପ୍ରଥମେ ଆମେ ରାତି ସାରା କାବୁଲି ଚଣାକୁ ବତୁରେଇ ଦେବା। ବହୁତ ପାଣି ଦେଇକି ବତୁରେଇବା। ପାଣି ଦେଲା ପରେ ତାକୁ ଘୋଡ଼େଇ ଦେଇକି ରାତି ସାରା ଏମିତି ଛାଡ଼ିଦେବା। ସକାଳୁ ଦେଖିବା, କାବୁଲି ଚଣାଟି ବତୁରି ଯାଇଛି। ତାକୁ ଧୋଇକି ଛାଣି ଦେଲା ପରେ ତାକୁ ଗୋଟେ ପ୍ରେସର କୁକରରେ ଆମେ ପକାଇଦେବା। ଏଇ କାବୁଲି ଚଣାରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟିଏ ବଡ଼ ପିଆଜକୁ ବଡ଼ ବଡ଼ କରି କାଟି ପକାଇବା। ସେଥିରେ ଦୁଇଟି ଟମାଟରକୁ ଦୁଇ ଫାଳ କରି ତାକୁ କାଟି ପକାଇଦେବା। ଦୁଇଟି ତେଜପତ୍ରକୁ ଧୋଇକି ପକାଇବା। ସେଥିରେ ଗୋଟିଏ ଛୋଟ ଡାଲଚିନି ଡାଇ ପକାଇବା ଆଉ ତା ଦେହରେ ପାଣି ଦେବା। କାବୁଲି ବୁଟଟି ବୁଡ଼ିବା ପର୍ଯ୍ୟନ୍ତ ଆମେ ପାଣି ଦେବା। ତାହାକୁ ଭଲକି ମିଶାଇକି ପ୍ରେସର କୁକର ବନ୍ଦ କରିଦେବା। ପ୍ରେସର କୁକରର ତିନୋଟି ହୁଇସିଲ୍ ପରେ ଖୋଲି ଦେଇକି ସେଥିରୁ ଟମାଟର ଚୋପା ଆଉ ତେଜପତ୍ର, ଡାଲଚିନି ଯାହା ପକାଇଥିଲେ ଆମେ ସବୁ କାଢ଼ିଦେବା। ଏବେ ଦେଖିବା, ବୁଟ ସିଝି ଯାଇଛି। ତାକୁ ଅଳ୍ପ କିଛି ବୁଟ ଆଣି ଚାମଚରେ ଏହି ଟାଇପ୍ର ଦାବି ଦେବା। ଆଉ ସବୁ ବୁଟକୁ ଦାବିବାନି, କାରଣ କିଛି ଗୋଟା ରହିଲେ ମଧ୍ୟ ଭଲ ଲାଗିବ। ଅଳ୍ପ କିଛି ବୁଟକୁ ଏହିପରି ଦାବିକି ମିଶାଇ ଦେବା ଆଉ ସବୁତକ ବୁଟ ଯେପରି ଗୋଟା ରହିବ। ଗ୍ୟାସ୍ ଅନ୍ ରଖିବା। ଯେତେବେଳେ ଏହି କାବୁଲି ଚଣା ଫୁଟିବାକୁ ଲାଗିବ, ଧନିଆ ଗୁଣ୍ଡ 1 ଚାମଚ ସେଥିରେ ପକାଇବା। କାବୁଲି ଚଣା ଫୁଟୁଥିବା ସମୟରେ 2 ଚାମଚ ଛୋଲେ ମସଲା ପକାଇବା। ସେଥିରେ କଲର୍ ପାଇଁ 2 ଚାମଚ ଲାଲ ମିର୍ଚି ପକାଇବା। ରାଗ ନ ହେଇଥିବ ଯେମିତି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। 1 ଚାମଚ ଜିରା ଗୁଣ୍ଡ ପକାଇବା। ତାହାକୁ ଭଲସେ ଗୋଳେଇ ଦେବା। ଏବେ କଲର୍ଟି ବହୁତ ସୁନ୍ଦର ଦେଖାଯାଉଛି। କିଛି ସମୟ ଏହିପରି ଗୋଳେଇଲା ପରେ ସେଥିରେ ଆମେ ହାଫ୍ ଚାମଚରୁ ବହୁତ କମ୍ ବେକିଂ ସୋଡ଼ା ପକାଇବା। ବେକିଂ ସୋଡ଼ା ପକାଇଲେ ଏହା ଉପରକୁ ଉଠିଲା ପରି ଦେଖାଯିବ, କିନ୍ତୁ କିଛି ସମୟ ଗୋଳେଇଲା ପରେ ତାହା ଭଲ ଭାବରେ ତଳକୁ ପଶିଯାଇ ଭଲ ସୁନ୍ଦର ଭାବରେ ହେଇଯିବ। ଏ ଫେଣ ଆଉ ରହିବ ନାହିଁ। ଏବେ ଏଇ କାବୁଲି ଚଣାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିଦେବା। ଏହିପରି ଭାବରେ ଆମେ ଗୋଳଉଥିବା। ଦେଖିବେ, ଇଏ କେତେ ସୁନ୍ଦର ଭାବରେ କଲର୍ ଆସିଛି। ଆକୁ ଏବେ ବନ୍ଦ କରି କଡ଼େଇରେ ତେଲ ପକାଇକି 1 ଚାମଚ ଜିରା ପକାଇବା। ଛୋଟ ଛୋଟ କରି କାଟିଥିବା ଅଦା ପକାଇବା। ସେଥିରେ ଟିକିଏ ହେଙ୍ଗୁ ପକାଇବା ଆଉ ଛୋଟ ଛୋଟ କରି କାଟିଥିବା ରସୁଣ ପକାଇବା। ଏହାକୁ କିଛି ସମୟ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଛୋଟ ଛୋଟ କରି କାଟିଥିବା କଞ୍ଚା ଲଙ୍କାକୁ ପକାଇବା। କିଛି ସମୟ ତାକୁ ଭାଜିବା। ଭାଜିଲା ପରେ ସେଥିରେ କଲର୍ ଆସିବା ପାଇଁ 1 ଚାମଚ ଆମେ କାଶ୍ମୀରୀ ଚିଲି ପକାଇବା। ସେଇଟା ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇ ପାରିବେ। ଏବେ ଏହି ତେଲକୁ ଆମେ ପ୍ରେସର କୁକରରେ ପକାଇଦେବା। ସେଥିରେ କିଛି କସ୍ତୁରୀ ମେଥି ପକାଇବା ଆଉ ଧନିଆ ପତ୍ର ଛୋଟ ଛୋଟ କରି କାଟି ସେଥିରେ ପକାଇଦେବା ଆଉ ତାହାକୁ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଭଲସେ ସିଝି ଯାଇଛି। ଯଦି ନ ସିଝିବ ବି ସେ ଭଲ ଲାଗିବନି। ଟିକେ ସିଝିଗଲେ ବହୁତ ଟେଷ୍ଟି ଲାଗିବ। ଏବେ ଆମର ପ୍ରସ୍ତୁତ ହୋଇଗଲା କାବୁଲି ଚଣାରେ ତିଆରି ହୋଇଥିବା ଛୋଲେ। ଏହାକୁ ଆମେ ପୁରୀ, ରୁଟି, ଭାତ ଯେକୌଣସିଥିରେ ମଧ୍ୟ ଖାଇପାରିବା। ଏହା ଖୁବ୍ କମ୍ ସମୟରେ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ବହୁତ ତେଲ ମସଲା କିଛି ବି ପଡ଼ିଲା ନାହିଁ। ଖୁବ୍ କମ୍ ସମୟରେ ସୁନ୍ଦର ଭାବରେ ହେଇପାରିଲା। ଏହାକୁ ଆମେ ପୁରୀ ବା ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗେ।